ନୂଆ ତଥା ଆଶ୍ଚର୍ଯ୍ୟଜନକ ଲଢ଼ୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଗୁରୁବାର ଦିନ ଉତ୍ତର କୋରିଆ ଗୋଟାଏ ନବବିକଶିତ ଅତି ଆଶ୍ଚର୍ଯ୍ୟଜନକ ଲଢ଼ୁଆ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଓନେ ରିପୋର୍ଟ କରିଛି। ଏହି କ୍ଷେପଣାସ୍ତ୍ରର ଟ୍ୱିନ୍ ରଡର୍ କଣ୍ଟ୍ରୋଲ ଏବଂ ଇମ୍ପଲ୍ସ ଫ୍ଲାଇଟ୍ ଇଞ୍ଜିନ୍ ଭଳି ନୂତନ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଇଛି। ଏହି କ୍ଷେପଣାସ୍ତ୍ର ପରୀକ୍ଷା ସମୟରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ୍ ଓନ୍ ଉପସ୍ଥିତ ଥିବା ପରି ଜଣାପଡ଼ୁନଥିଲା, କିନ୍ତୁ ଶାସକ ୱାର୍କସ୍ ପାର୍ଟିର ଅନ୍ୟତମ କ୍ଷମତାଶାଳୀ ସଦସ୍ୟ ପାକ୍ ଜୋଙ୍ଗ୍ ଚୋନ୍ ଉପସ୍ଥିତ ଥିବା କୁହାଯାଇଛି। ଉତ୍ତର କୋରିଆର ସଦ୍ୟତମ ଅସ୍ତ୍ରଶସ୍ତ୍ର ପରୀକ୍ଷା ବିଷୟରେ ଆଲୋଚନା ପାଇଁ ଜାତିସଂଘ ସୁରକ୍ଷା ପରିଷଦ ଶୁକ୍ରବାର ଦିନ ରୁଦ୍ଧଦ୍ୱାର ବା କବାଟକିଳା ବୈଠକ ଆୟୋଜନ କରିଥିଲା। ଏହାଛଡ଼ା ଉତ୍ତର କୋରିଆ ଉତ୍କ୍ଷେପଣ କରିଥିବା କ୍ଷେପଣାସ୍ତ୍ରଗୁଡ଼ିକ ସମୀକ୍ଷା କରୁଥିବା କଥା ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା କହିଛି, କିନ୍ତୁ କେସିଓନେ ରିପୋର୍ଟକୁ ଯାଞ୍ଚ କରିବା ଆବଶ୍ୟକ ବୋଲି ଦକ୍ଷିଣ କୋରିଆ ସେନା କହିଛି। ଗତ ମଙ୍ଗଳବାର ଦିନ ଗୋଟାଏ ଅଦୃଶ୍ୟ ହାଇପରସୋନିକ୍ ମିସାଇଲ୍ ଉତ୍କ୍ଷେପଣ କରିବା ପରେ ଏହା ଥିଲା ଚଳିତ ସପ୍ତାହର ଉତ୍ତର କୋରିଆ କରିଥିବା ଦ୍ୱିତୀୟ ଅଜ୍ଞାତ ଅସ୍ତ୍ର। ଏହା ବ୍ୟତିରେକ ମଧ୍ୟ ଗତ ଅଳ୍ପ କେତେ ସପ୍ତାହ ମଧ୍ୟରେ ଉତ୍ତର କୋରିଆ କେତେଗୁଡ଼ିଏ ଆଣବିକ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ଥିବା ମିସାଇଲ୍ କ୍ରଚ୍ ମିସାଇଲ୍ ପରୀକ୍ଷା କରିଛି।